ବୃକ୍ଷରୋପଣ ହେଉଛି ଏମିତି ଏକ କାର୍ଯ୍ୟ, ଯାହା ପରିବେଶ ସୁରକ୍ଷା ଓ ମାନବ ଜାତିର କଲ୍ୟାଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ କେବଳ ପରିବେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ନାହିଁ, ବରଂ ଜୀବଜଗତର ସନ୍ତୁଳନ ମଧ୍ୟ ରକ୍ଷା କରେ। ଆଜିର ଯୁଗରେ ଯେତେବେଳେ ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ଏକ ବିଶ୍ୱବ୍ୟାପୀ ସମସ୍ୟା ହୋଇଛି, ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁ ଗହଳିରେ ଗଛ ଲଗାଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଆଠକୋଣିଆ ଏବଂ ବଡ଼ବନ୍ଧଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଳି ଶାଖାର ସଦସ୍ୟମାନେ କିଛିଦିନ ତଳେ କିଛି ବୃକ୍ଷରୋପଣ କରିଥିଲେ। କିନ୍ତୁ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତିମାନେ ଗଛକୁ ଓପାଡ଼ି ନଷ୍ଟ କରି ଦେଉଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟମାନେ ଆଳି ତହସିଲଦାରଙ୍କ ମାଧ୍ୟମରେ ବନ୍ୟ ବିଭାଗ ଓ ଆଳି ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ସମାଜ ପାଇଁ ପ୍ରତି ମୁହୂର୍ତ୍ତରେ ସମର୍ପିତ ଭାବନା ନେଇ କାମ କରୁଛୁ ଏବଂ ସୁସ୍ଥ ପରିବେଶ ପାଇଁ ଆମେ ବୃକ୍ଷରୋପଣ ମାନ କାମ କରୁଛୁ। ସେବା ସପ୍ତାହ ମାଧ୍ୟମରେ ବା ଅନେକ ସମୟରେ ଯେଉଁମାନଙ୍କର ଏ ସମାଜ ପ୍ରତି ବା ପରିବେଶ ପ୍ରତି ଯେଉଁମାନଙ୍କର ଆଗ୍ରହ ରହିଛି, ସେମାନଙ୍କ ମାଧ୍ୟମରେ ବା ଦ୍ୱାରା ଆମେ ଗଛ ଲଗେଇଥିଲୁ। କିଛି ବରଗଛ, ଓସ୍ତ ଗଛ, ବଉଳ ଗଛ, ଯାହା ପରିବେଶ ପାଇଁ ଉପଯୋଗୀ। ତାକୁ କିଛି ଅସାମାଜିକ ଲୋକ ତାକୁ ଓପାଡ଼ିକି ଫୋପାଡ଼ିଛନ୍ତି। ଯେତେବେଳେ ଆମେ ଗୋଟେ ଗଛ ଲଗେଇବା ପାଇଁ ଆମେ ଗାଁ ଗାଁରେ ବୁଲି ଭଙ୍ଗା ବାଲ୍ଟି, ଭଙ୍ଗା ପ୍ଲାଷ୍ଟିକ ଜିନିଷ ବର୍ଜନ କରିବା ପାଇଁ ତାକୁ ସବୁ ଆଣିକି ଆମେ ଲଗଉ ଗଛ ଏବଂ ତାପରେ ତାକୁ ଯୋଉଠି ପବ୍ଲିକ ପ୍ଲେସ୍ ଅଛି, ଯୋଉଠି ଲୋକ ଛାଇ ପାଇପାରିବେ, ସେ ଜାଗା ଲଗେଇଥିଲୁ। କିନ୍ତୁ କିଛି ଅସାମାଜିକ ଲୋକ, କିଛି ଅସାମାଜିକ ତତ୍ତ୍ୱ ବା ରାଷ୍ଟ୍ର ବିରୋଧୀ ତତ୍ତ୍ୱ, ଏମାନଙ୍କୁ ଏ ଗଛ ଗୁଡାକୁ ଓପାଡ଼ିଛନ୍ତି। ତା ବାଡ଼ ନାହିଁ, ଗଛ ନାହିଁ, ସବୁ 5-6 ଫୁଟର ବରଗଛ, ଓସ୍ତ ଗଛ ସବୁ ଓପାଡ଼ିକି ଫୋପାଡ଼ିଛନ୍ତି। ଆମେ ଯେତେବେଳେ ତାକୁ ରକ୍ଷଣାବେକ୍ଷଣ କରିବାକୁ ଯାଉ, ଦେଖୁ ଯେ ଗଛ ସବୁ ନାହିଁ। ଆଟକୁଣିଆ ଛକରେ ତିନୋଟି ଚାରୋଟି ଗଛ, ବଡ଼ ବନ୍ଧ ପାଖରେ ପାଞ୍ଚ ସାତୋଟି ଗଛ, ଏ ସବୁ ଗୁଡାକୁ ଓପାଡ଼ିକି ଫୋପାଡ଼ି ଦେଇଛନ୍ତି। ବଡ଼ ଦୁଃଖର କଥା, ଏମାନେ ଏ ସମାଜରେ ରହୁଛନ୍ତି, ସମାଜରେ ପାଣି ପବନ, ମାଗଣା ପାଣି ପବନ ସବୁ ଖାଇବେ, କିନ୍ତୁ ଏ ଜିନିଷ ଗୁଡାକୁ ନଷ୍ଟ କରିବେ। ଆମେ ତହସିଲଦାର ମାଧ୍ୟମକୁ କଲେକ୍ଟରଙ୍କୁ ଜଣେଇଲୁ ଏବଂ ଜଙ୍ଗଲ ବିଭାଗକୁ ମଧ୍ୟ ଦେଲୁ। ତା ସହିତ ଆମେ ଥାନାରେ ଗୋଟେ ଥାନା ଅଧିକାରୀଙ୍କୁ ଅବଗତ କରେଇଲୁ ଯେ ଏଇ ପ୍ରକାର ଅସାମାଜିକ ଲୋକ ସେଠି ଆଡ୍ଡା ହଉଛି। ଗୋ ତସ୍କରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେଠି ସନ୍ଧ୍ୟା 7ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ସେଠି ମଦ, ଗଞ୍ଜେଇ ବା ବହୁତ ଖରାପ ଖରାପ ଜିନିଷ, ଯାହା ସମାଜକୁ ଖରାପ କରିବ, ତାକୁ ସେମାନେ ବ୍ୟବହାର କରି ଏଇ ସବୁ ଜିନିଷ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି। ଆଳିରେ ସେଗୁଡ଼ା ବେଶୀ ଦିନ ଲାଗିବନି, ଯୋଉଗୁଡ଼ା ଏଗୁଡ଼ା ବହୁତ ସ୍ପ୍ରେଡ୍ ହଉଛି, ମାନେ ରାହାଜାନି, ଡକାୟତି ସେଇଠୁ ହିଁ ଆରମ୍ଭ ହଉଛି, ହେଇକି ଏସବୁ ଜିନିଷ ହଉଛି। ଦେଖନ୍ତୁ, ବୃକ୍ଷରୋପଣ କରିବା ଗୋଟେ ମାନେ ବହୁତ ମହତ୍ୱପୂର୍ଣ୍ଣ କାମ। କିଛି ୟୁଥ୍ ଗ୍ରୁପ୍ ଆସିଥିଲେ, ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି ବୋଲି କହିଲେ। ମୁଁ ଯାହା ଶୁଣିକି ଅତି ଖୁସି। ବଟ୍ ଦୁଃଖର କଥା ହେଲା, କିଛି ଲୋକ ଜାଣିକି ତାଙ୍କ ଉପରେ ତାଙ୍କ ଗଛ ଗୁଡ଼ାକ କାଟୁଛନ୍ତି, ଯାହା ସେମାନେ କହିବାକୁ ମିଳିଲା। ସେମାନେ ମୋତେ ମୋତେ ତାଙ୍କର ଅଭିଯୋଗ ପତ୍ର ଦେଲେ। ମୁଁ ଅଭିଯୋଗ ପତ୍ର ଗ୍ରହଣ କରିଛି ଏବଂ ମୁଁ ଆଇଆଇସିକୁ ଜଣେଇବି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇବି। ଆମେ ଚେଷ୍ଟା କରିବା ଯେମିତି ଆମେ ବୃକ୍ଷରୋପଣକୁ ପ୍ରୋତ୍ସାହନ ଦେବା ଏବଂ ଯେମାନେ ଯେଉଁମାନେ ବୃକ୍ଷ ଗୁଡ଼ିକ ଉପାଡ଼ି ଦେଉଛନ୍ତି, ତାଙ୍କ ପ୍ରତି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏବଂ ଆଇଆଇସିକୁ ଏ ବିଷୟରେ ଅବଗତ କରାଇବି। Bureau report, Nexus Odisha news.